ହାଇ ଫ୍ରେଣ୍ଡ, ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ନୂଆ ତରିକା, ଯାହାକି ଆପଣମାନେ ଧାନ ଚାଷ କରୁଥିବେ, ଗହମ ଚାଷ କରୁଥିବେ, ମକା ଚାଷ କରୁଥିବେ, ସବୁ ଚାଷ କରୁଛନ୍ତି। କିନ୍ତୁ ଧାନକୁ ଖରାଦିନେ କେମିତି ଗଛ କରିକିରି ତାକୁ ଧାନ ବିଲରେ ପକାଯାଏ, ଯାହାକି ଗଜା କରିକିରି ଧାନ ବିଲରେ ପକାଇଲେ ହିଁ ସେମାନେ ରୋଇବାକୁ ଉପଯୋଗୀ ହୋଇଥାଏ। କାହିଁକି ନା ବର୍ଷା ଦିନେ ଆମେ ସେମିତି ମାଟିରେ ବୁଣି ଦେଇଥାଉ ଆଉ ଚାଷ କରିକିରି ବୁଣି ଦେଲା ପରେ ଗଛ ହୁଏ। ଏବେ ବର୍ଷ ଖରାଦିନେ ସେମିତି ନୁହେଁ, କିନ୍ତୁ ଗଜା କରାହେବ ତାକୁ ଅଖାରେ କିମ୍ବା ବୋଝରେ। ଗଜା କରିସାରିଲା ପରେ ହିଁ ତାକୁ ଭାଙ୍ଗିବେ ଗଜାକୁ, ମୁଆଁ ଭାଙ୍ଗିଲା ଭଳି। ଭାଙ୍ଗି ସାରିଲା ପରେ ନେଇକିରି ତାକୁ ମାଟିକି ସମତଲ କରିଦେଇଥିବେ। ପାଣି ବିଲ ଯାହାକି ଥିବ ତୁମର ହେଇଯାଇଥିବ, ସେତିକୁ ତା ଉପରେ ନେଇକି ଛିଞ୍ଚା ହେବ। ଛିଞ୍ଚିକିରି ସେମାନେ ତଳି ପକାଇଥାନ୍ତି। ଚାଲନ୍ତୁ ଯିବା, ଦେଖିବା। ସେ ଆମର ଭାଉଜ ଜଣେ କରୁଛନ୍ତି, ଭାଙ୍ଗୁ ଭଙ୍ଗା କରୁଛନ୍ତି, ଯାହାକି ଗଜା କରିଥିଲେ। ଦେଖିବା ସେ କେମିତି ଗଜା। ଏ ଦେଖନ୍ତୁ, ସେ ଅଖା ଭିତରେ ପକେଇକିରି ତାକୁ ରଖିଥିଲେ। ଧାନ ଯାଇ ବତୁରେଇକି ରଖିଥିଲେ ପାଣି ଛିଞ୍ଚି ଛିଞ୍ଚି, ସେ ଗଛ ହେଇଯାଇଛି ସବୁ। ଗଛ ହେଲା ପରେ ଏବେ ଅଖାରୁ ତଳକୁ କାଢ଼ିବେ। ତଳକୁ କାଢ଼ି ସାରିଲା ପରେ ତାକୁ ସଫା କରି ଗୋଟି ଗୋଟି କରିକିରି ଭାଙ୍ଗିବେ। ଭାଙ୍ଗିଲା ପରେ ନେଇକିରି ଧାନ ବିଲରେ ପକାଇବେ। କାହିଁକି ନା ଯଦି ସେଠି ମେଞ୍ଚା ମେଞ୍ଚା ପକାଇବେ, ଗୋଟେ ଜାଗାରେ ହେଇଯିବ। ତାକୁ ଖୋଲା କରିଦେବେ, ଯାହାକି ଗୋଟି ଗୋଟି ହେଲା ଭଳି ସବୁଆଡ଼େ ଛିଞ୍ଚିକିରି ପକାଇବେ। କାଦ ଯେଉଁଠି କରିଥିବେ ତାଙ୍କର ଧାନ ରୋଇବା ପାଇଁ, ଯେଉଁଠି ବିଲ ତାଙ୍କର, ସେଠି ସେ ଚାଷ କରିକି ମହି ମାରିକି ପୁରା ସମତୁଲ କରିଦେଇଥିବେ ଜମିକୁ। ପାଣି ବି କାଟି ଦେଇଥିବେ, ପାଣି ରଖିବେନି। ପାଣିରେ ବୁଡ଼ିଗଲେ ଧାନ ଗଛ ହେବାଟା ଅଳ୍ପ ବୁଡ଼ିଯିବ କିଛି ବୋଲେ ଧାନ ବି ବିହନ ନଷ୍ଟ ହେବ। ସେଥିପାଇଁ ସମତୁଲ କରିକିରି ପାଣି ସବୁ କାଟି ଦେଇଥିବେ ଆଉ କାଦ କରିକିରି ପୁରା ରଖିଥିବେ ପ୍ରିପେୟାର କରିକି। ସକାଳେ ଯଦି କାଦ କଲେ, ସନ୍ଧ୍ୟାରେ କି ବା କାଲି ଯାଇକିରି ଗଜା ପକାଇବେ। ଯେଉଁଦିନ ସେଦିନ ପକାଇଲେ କାଦ ପୁରା ନରମ ଥିବ, ପୁରା ପାଣି ପଚ ପଚ ହେଉଥିବ। ଧାନ ଯେମିତି ପକାଇବେ ସେମିତି ଧାନ ବୁଡ଼ିଯିବ ପାଣି ଭିତରେ, କାଦ ଭିତରେ ବୁଡ଼ିଗଲେ ସେ ଧାନଟା ଆପଣଙ୍କର ନଷ୍ଟ ହେଇଯିବ। କାହିଁକିନା ଗଜାଟା ଯଦି ଭିତରେ ପଶିଗଲା, ସେ ଗଛ ହେବାଟା ସମ୍ଭବ ନୁହେଁ। କାହିଁକିନା ଗଜାଟା ଉପରକୁ ରହିଲେ ହିଁ ସେ ଗଛ ହେବ। ସେଥିପାଇଁ ସେମାନେ କାଲି କାଦ କରିଦେଇଥିବେ ଜମିକୁ, ଆଜି ଭାଙ୍ଗୁଛନ୍ତି। ଆଜି ସେଇଟା ଭାଙ୍ଗିବେ। ଭାଙ୍ଗିଲା ପରେ ତାଙ୍କୁ ନେଇକି ଯିବେ ବିଲରେ। ବିଲରେ ନେଇକିରି ତାକୁ ସବୁଆଡ଼େ ସମତୁଲ କରିବେ। ଦେଖନ୍ତୁ, ସବୁ ଗଛ ହେଇଯାଇଛି ସବୁ ଧାନ। ମାନେ 100ରୁ 75-80% ଗଛ ହେଲା ପରେ ଆଉ 20% ଯେମିତି ହେଲେ ଗୋଟେ ଗୋଟେ ଥିବ, ସେ ସମ୍ପୂର୍ଣ୍ଣ ଗଛ ହେଇନଥିବ। ସବୁତିକ ଗଛ ହେବାଟା ଅସମ୍ଭବ। କାହିଁକିନା କେଉଁଟା କମଜୋରି ଧାନ ଥିବ, କେଉଁଟା ଟିକେ ଅଧିକା ବଳୁଆ ଧାନ ଥିବ। ସେଥିପାଇଁ ଟିକେ ଯେଉଁଟା କମଜୋରି ଧାନ ଟିକେ ରହିଯାଇଥିବ, ଗଛ ହେଇନଥିବ, ସେଗୁଡ଼ାକ ଦିନେଟେ ପୁଣି ରଖିଦେବେ। ଗଜା ଧାନ ନେଇକି ପକାଇଲା ପରେ ସେଗୁଡ଼ାକ ଆଉ ଗୋଟେ ଦିନ ପାଇଁ ରଖିଦେବେ। ରାତିଟେ ରଖିଦେଲା ପରେ କାଲିକି ପୁଣି ସେ ଗଛ ହେଇଯାଇଥିବ, ତାଙ୍କୁ ନେଇକିରି ପୁଣି ଗୋଟେ ସାଇଡ଼୍ରେ ପକାଇଦେବେ। ସେଥିପାଇଁ ସେମାନେ ଭାଙ୍ଗୁଛନ୍ତି। ଏବେ ଦେଖନ୍ତୁ କେମିତି ଭାଙ୍ଗୁଛନ୍ତି। ସବୁ ଗୋଟି ଗୋଟି କରିଦେଉଛନ୍ତି, ମୁଆଁ ଭାଙ୍ଗିଲା ଭଳି। ଭାଙ୍ଗି ସାରିଲା ପରେ, ସବୁ ଗୋଟି ଗୋଟି କଲା ପରେ ହିଁ ନେବେ ବିଲକୁ ପକାଇବେ। ଭିଡ଼ିଓଟି ଗୋଟେ ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ସେୟାର କରିବେ, ଚ୍ୟାନେଲରେ ସବସ୍କ୍ରାଇବ୍